ବିପୁଳ ସଂଖ୍ୟାରେ ବାଜି ମାରିଲେ ମୁନ୍ନା ଭାଇ। ପୂର୍ବରୁ ହୋଇଥିଲେ ଦୁଇ ଦୁଇ ଥର ସାଂସଦ, ପ୍ରଥମ ଥର ଏମ୍ଏଲ୍ଏ ହେବେ ସିଦ୍ଧାନ୍ତ ମହାପାତ୍ର। ନିର୍ବାଚନ ଜିତିଲେ ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଭାରତୀୟ ଜନତା ପାର୍ଟିରୁ ବିଧାନସଭା ଟିକେଟ ପାଇ ସିଦ୍ଧାନ୍ତ ଦିଗପହଣ୍ଡିରୁ ନିର୍ବାଚନ ଲଢୁଥିଲେ। ତାଙ୍କ ବିପକ୍ଷରେ ବିଜୁ ଜନତା ଦଳର ବିପ୍ଳବ ପାତ୍ରଙ୍କଠାରୁ ସେ 16,000ରୁ ଅଧିକ ଭୋଟ ବ୍ୟବଧାନରେ ବାଜି ମାରିଛନ୍ତି। ତେବେ ସେ ପୂର୍ବରୁ ଦୁଇ ଦୁଇ ଥର ସାଂସଦ ରହିଆସିଥିବା ବେଳେ ପ୍ରଥମ ଥର ବିଧାୟକ ଭାବେ ଶପଥ ନେବେ। ତେବେ ସିଦ୍ଧାନ୍ତ ମହାପାତ୍ର କଳାକାର ଦୁନିଆରେ ଯେତିକି ସକ୍ରିୟ, ରାଜନୀତି ଦୁନିଆରେ ମଧ୍ୟ ସେ ବେଶ୍ ସକ୍ରିୟ ଅଛନ୍ତି। ଦିଗପହଣ୍ଡିବାସୀଙ୍କ ପାଇଁ ସିଦ୍ଧାନ୍ତ ଉଚିତ କାର୍ଯ୍ୟ କରିବେ ବୋଲି ତାଙ୍କ ଫ୍ୟାନ୍ସ ଆଶାବାଦୀ ଅଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଥମ ପତ୍ନୀ ରଚନା ବାନାର୍ଜୀ ମଧ୍ୟ ପ୍ରଥମ ଥର ନିର୍ବାଚନ ଲଢ଼ି ହୁଙ୍ଗୁଲି ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ବିଜୟୀ ହୋଇଛନ୍ତି। ତେବେ ବର୍ତ୍ତମାନ ବିଜେପିର ଯେଉଁ ଟ୍ରେଣ୍ଡ ଚାଲିଛି, ତାହା ହେବା ଦ୍ୱାରା ସିଦ୍ଧାନ୍ତ ମହାପାତ୍ର ନିର୍ବାଚନ ଜିତିପାରିଲେ ନା ନିଜର ଲୋକପ୍ରିୟତା ପାଇଁ ସେ ବିପୁଳ ସଂଖ୍ୟାରେ ନିର୍ବାଚନ ଜିତିପାରିଛନ୍ତି। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।